ଯେତିକି ଆପଣ ଯେତେବେଳେ ବଡି ପୁରା ସୋକ୍ କରିଦେବ ସାଇଡ଼ରେ ଆକ୍ଚୁଆଲି ମଡ୍ ବାଥ୍ କଲା ପରେ ଆପଣ ସାଇଡ଼ରେ ରହିବା କଥା, ଖରାରେ ବେଶୀ ଏକ୍ସପୋଜ୍ ହେବା କଥା ନାହିଁ। ତାପରେ ଏସବୁ ଏମିତି ଆସ୍ତେ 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 ଛଡ଼େଇଲେ ଆମର ଯାହା ଆମର ଡେଡ଼୍ ସେଲ୍ ଯାହା ଥିବ ସେସବୁ କଟିଯାଏ। ତାପରେ ଆମେ ଯାଇକି ପୋକରେ ଗାଧେଇବେ, ଦେଖିବେ ଆପଣଙ୍କ ସ୍କିନ୍ ବି ବହୁତ ସ୍ମୁଥ୍ ହେଇଯାଇଥିବ। କୌଣସି ସୋପ୍ ଲଗାନ୍ତୁ, ଏତିକି ସ୍ମୁଥ୍ ଲାଗିବନି ଆପଣଙ୍କୁ କି ଆର କୌଣସି ସାଇଡ୍ ଇଫେକ୍ଟ ନାହିଁ। ସବୁ ଡିଫରେନ୍ସ ଆପଣ ଲିଟରାଲି ଫିଲ୍ କରିବେ ଏଠି, ଆମେ କହୁଛୁ ନା ଆପଣ ସେ ଜିନିଷ ଫିଲ୍ କରିବେ ଯେ ଏତିକି ଇଫେକ୍ଟିଭ। ଯଦି ତୁମେ ମଧୁମେହ କିମ୍ବା ଅନ୍ୟ କୌଣସି ଜୀବନଶୈଳୀ ରୋଗରେ ପୀଡ଼ିତ, ତେବେ କେବଳ ଏଭଳି ବିକଳ୍ପ ଔଷଧ ଉପରେ ନିର୍ଭର କରିବା ପରିବର୍ତ୍ତେ ଉପଯୁକ୍ତ ମାର୍ଗଦର୍ଶନ ଏବଂ ଚିକିତ୍ସା ବିକଳ୍ପ ପାଇଁ ଏକ ସ୍ୱାସ୍ଥ୍ୟ ସେବା ବିଶେଷଜ୍ଞଙ୍କ ସହିତ ପରାମର୍ଶ କରିବା ଜରୁରୀ। ସେହିଭଳି ଭାବରେ ଚାଲନ୍ତୁ ଦେଖିବା ଗଞ୍ଜାମ ଜିଲ୍ଲା ଅଗସ୍ତିନୁଆଗାଁରେ ମାଟିରେ କିଭଳି ଚିକିତ୍ସା ହେଉଛି। ମାଟିର ମହାନତା ଅନେକ ରୋଗର ଚିକିତ୍ସାରେ ମଧ୍ୟ ବ୍ୟବହାର ହେବା ଆଗରୁ ଆମେ ଦେଖୁଛନ୍ତି। କାଦୁଅ ସ୍ନାନ ପ୍ରାୟତଃ ଜୀବନଶୈଳୀ ରୋଗ ପରିଚାଳନା ପାଇଁ ସମ୍ପୃକ୍ତ କିମ୍ବା ବିକଳ୍ପ ଚିକିତ୍ସାର ଏକ ରୂପ ଭାବରେ ପ୍ରୋତ୍ସାହିତ ହୁଏ। କାଦୁଅ ସ୍ନାନ ଏକ ଆରାମଦାୟକ ଭାବନା ସୃଷ୍ଟି କରେ ଏବଂ ରକ୍ତଚାପକୁ ହ୍ରାସ କରେ। ଯଦିଓ ଏହି ଦାବିକୁ ସମର୍ଥନ କରିବାକୁ ସାମାନ୍ୟ ବୈଜ୍ଞାନିକ ପ୍ରମାଣ ନାହିଁ, ଯାହା ସାମଗ୍ରିକ ସୁସ୍ଥତା ପାଇଁ ଲାଭଦାୟକ ହୋଇପାରେ। କିଛି ପ୍ରସ୍ତାବକ ମଧ୍ୟ ମତ ଦିଅନ୍ତି ଯେ କାଦୁଅ ସ୍ନାନ ଶରୀରକୁ ବିଷାକ୍ତ ପଦାର୍ଥରୁ ଦୂର କରିବାରେ ସାହାଯ୍ୟ କରିଥାଏ। ବିଭିନ୍ନ ପ୍ରକାର ଯେ ଆମର ଲାଇଫଷ୍ଟାଇଲ୍ ଡିଜିଜ୍ ଅଛି, ଡାଇବେଟିସ୍ କୁହନ୍ତୁ, ବ୍ଲଡ଼୍ ପ୍ରେସର କୁହନ୍ତୁ, ଗ୍ୟାଷ୍ଟ୍ରିକ୍ କୁହନ୍ତୁ, କନଷ୍ଟିପେସନ୍ କୁହନ୍ତୁ, ସେସବୁକୁ ବିନା ଔଷଧରେ ଆମେ ଏଠି ତାଙ୍କୁ ରିଭର୍ସ କରୁ ଡିଜିଜ୍ କି। ଆଉ ଆଜି ଏଠି ଆମର ଚାଲିଛି ମଡ଼୍ ବାଥ୍ ବୋଲି କୁହାଯାଏ ଜିନିଷଟାକୁ। ଏଥିରେ ଆମେ କ'ଣ କରୁ, ଆପଣଙ୍କର ଯେମିତି ପଞ୍ଚତତ୍ୱକୁ ନିକଟ କରୁ ଆମେ। ପ୍ରତି ଯେଉଁ ଥେରାପି ଆମର ହୁଏ ତା'ର ଗୋଟିଏ ମୋଟ ହେଲା ବଡ଼ିର ଟକ୍ସିନ୍ ବାହାର କରିବା। ମଡ଼୍ ଥେରାପିରେ ମେଜର୍ଲି କ'ଣ ହୁଏ, ଯେଉଁମାନଙ୍କର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଅଛି, ସ୍କିନ୍ ପ୍ରୋବ୍ଲେମ୍ ଅଛି। ସ୍କିନ୍ ପ୍ରୋବ୍ଲେମ୍ କାହିଁକି କହୁଛି ନା, ସ୍କିନ୍ ହେଉଛି ଆମ ବଡ଼ିର ସବୁଠୁ ବଡ଼ ଅର୍ଗାନ୍ ହେଲା ସ୍କିନ୍। ସ୍କିନ୍ର ଯେଉଁ ପ୍ରକାର ଡିଜିଜ୍ ହେଉନା ହେଉ, ସେ ଇଚିଂ ହେଉ କିମ୍ବା ଆପଣଙ୍କର ବିଭିନ୍ନ ପ୍ରକାର କେଜଣ ଫୁଲି ଯାଇଥିବ, କେଜଣଙ୍କର ଦେଖିବେ ସବୁ ପେଚ୍ ପେଚ୍ ହେଇଯାଇଥିବ, ସେ ସବୁକୁ ଇଏ ହିଲିଂ କରେ। ଆଉ ଅନ୍ୟ ଥେରାପି ମାନେ ବି ଅଛି, କିନ୍ତୁ ମଡ଼୍ ବାଥ୍ରେ ଲୋକ ବି ବହୁତ ଏନ୍ଜୟ କରନ୍ତି। କାରଣ ଆମେ ଯେଉଁ ଭାବନ୍ତି ଯେ ନାଇଁ ଆମେ ଘରକୁ ହାଇଜେନିକ୍ କ୍ଲିନ୍ କରିବା ଲାଇଜଲ୍ ଫିନାଇଲ୍ ପକେଇକରି, କିନ୍ତୁ ଦେଖନ୍ତୁ ସିଜନ୍ ଚେଞ୍ଜ ହେଲା ମାନେ ଆମ ଛୁଆମାନଙ୍କୁ କି ଆମମାନଙ୍କୁ ଅଧିକ ଇନଫେକ୍ସନ୍ ହୁଏ। କିନ୍ତୁ ଯେଉଁମାନେ ମାଟି ଘର ରହୁଛନ୍ତି କିମ୍ବା ଗୋବର ଲିପିକି ରହୁଛନ୍ତି ସେମାନଙ୍କୁ ଦେଖି କେବେ ବି କିଛି ହୁଏନି। ସେଥିପାଇଁ ଆପଣମାନେ ବି ଆସନ୍ତୁ ଏ ଜାଗାକୁ, ନେଚୁରାଲି ଆପଣ ଆମେ ଆପଣଙ୍କୁ ପ୍ରକୃତିର ନିକଟବର୍ତ୍ତୀ କରୁ। ଆଉ ଯେଉଁ ମଡ଼୍ ବାଥ୍ ଆମେ କରୁ ଲୋକମାନଙ୍କୁ, ସେ ମାଟିକି ଟିକିଏ ପ୍ରୋସେସିଂ ଆମେ କରିଥାଉ। କାରଣ ଯେହେତୁ ଆଜିକାଲି ବହୁତ ଜାଗାରେ ମାଟି ଭଲ ମାଟି ମଧ୍ୟ ମିଳୁନି, ଭଲ ମାଟି ମିଳୁନି ଇନ୍ ଦ ସେନ୍ସ କ'ଣ, ଦେଖନ୍ତୁ ଆପଣ ସେଥିରେ ବେଶୀ ସାର ପିଡ଼ିଆ ଏସବୁ ପଡ଼ୁଛି। ସେଥିପାଇଁ ଯେଉଁ ଚାଷୀମାନଙ୍କୁ ଆମେ ବୁଲି ବୁଲି କଣ୍ଟାକ୍ଟ କରୁ, ଯେଉଁମାନେ ବିନା ପିଡ଼ିଆ ସାର ପକେଇକରି ମାଟି ତାଙ୍କର ଥିବ କିମ୍ବା ମେଜର୍ଲି ଓଇହୁଙ୍କା ମାଟି, ସେସବୁ ଆଣିକରି ଆମେ ଏଠି ନିମପତ୍ର ହଳଦୀରେ ଦୁଇ ଦିନ ଆଗରୁ ବତରେଇକି ବାଟିକି ରଖିଥିବୁ, ସେଇଟା ଆମେ ଲୋକଙ୍କୁ ଦେଉ ଲଗାଇବା ପାଇଁ, ସେମାନେ ବି ଡିଫରେନ୍ସ ଫିଲ୍ କରନ୍ତି। ମଡ଼୍ ପେକ୍ ବି ଅଛି ଯେଉଁଟା ଗ୍ୟାଷ୍ଟ୍ରିକ୍ ପାଇଁ ଦିଆଯାଏ, ଆଉ ଏଇଟା ହୋଲ୍ ବଡ଼ି ପାଇଁ ମଡ଼୍ ବାଥ୍ କରାଯାଉଛି। ସେଥିପାଇଁ ଆପଣମାନେ ଆସିକି ଏନ୍ଜୟ କରିଯାଆନ୍ତୁ। ଓ ଥେରାପି ସମ୍ପୂର୍ଣ୍ଣ ରୂପେ ଭଲ ଲାଗୁଛି, କାରଣ ଇଏ ହେଉଛି ଗୋଟେ ନ୍ୟାଚୁରାଲ୍ ଥେରାପି। ଏଥିରେ କୌଣସି ମାନେ ବିପରୀତ ପ୍ରତିକ୍ରିୟା ନାହିଁ। ଏହାଦ୍ୱାରା ଶରୀରର ସମସ୍ତ ଯେଉଁ ସ୍କିନ୍, ଯେଉଁ ସବୁଠୁ ବଡ଼ ଅଙ୍ଗ ସ୍କିନ୍ର ପ୍ରତ୍ୟେକ ପାର୍ଟକୁ ଇଏ ମାଟିରେ ନ୍ୟୁଟ୍ରାଲାଇଜେସନ୍ କରାଯାଉଛି। ମାଟି ଏବଂ ଆମ ଶରୀର ମାଟି ସହିତ ରହିଲେ ବଡ଼ିର ଯେଉଁ ଆର୍ଥ ସହିତ ରହିଲେ ବଡ଼ିର ନ୍ୟୁଟ୍ରାଲାଇଜେସନ୍ ହୁଏ। ତେଣୁ ଆମର ବଡ଼ିର ନ୍ୟୁଟ୍ରାଲାଇଜେସନ୍ ପାଇଁ ଆମେ ସାଧାରଣତଃ ମାଟିର ଥେରାପି କରିଥାଉ। କାଦୁଅ ସ୍ନାନ କାଦୁଅର ଉତ୍ତାପ ଏବଂ ଓଜନ ହେତୁ ରକ୍ତ ସଞ୍ଚାଳନ ବୃଦ୍ଧି ପାଇଥାଏ, ଯାହାକି କିଛି ଅବସ୍ଥା ଉପରେ କିଛି ସକାରାତ୍ମକ ପ୍ରଭାବ ପକାଇପାରେ। କାଦୁଅ ସ୍ନାନରେ ଚର୍ମ ବୃଦ୍ଧିକାରୀ ଗୁଣ ରହିଛି ବୋଲି ବିଶ୍ୱାସ କରାଯାଏ, ଯାହା ଜୀବନଶୈଳୀ ରୋଗ ସହିତ ଜଡ଼ିତ ଚର୍ମ ସମ୍ବନ୍ଧୀୟ ଜଟିଳ ସହିତ ପରୋକ୍ଷରେ ଉପକୃତ ହୋଇପାରେ। ଗଞ୍ଜାମରୁ ରବୀନ୍ଦ୍ର ନାହକଙ୍କ ରିପୋର୍ଟ, ଲୋକାଲ ଏଜେଣ୍ଟ।